ଜୟ ଜଗନ୍ନାଥ ପ୍ରିୟ ଭକ୍ତଗଣ। ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ଅତି ସହଜରେ ଏହି ତିନୋଟି ମନ୍ତ୍ରର ଉଚ୍ଚାରଣ କରିବାର ସାଙ୍ଗେ ସାଙ୍ଗେ ସେ ଝିଅ ଆପଣଙ୍କର ହାତ ମୁଠାରେ ହୋଇଯିବ। ଦିନ ରାତି 24 ଘଣ୍ଟା ଆପଣଙ୍କ କଥା ହିଁ ଭାବିବ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ଆପଣମାନେ ନିଜର କରିପାରୁନାହାନ୍ତି, ତେ ପ୍ରିୟ ଭକ୍ତଗଣ, ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନେ ଏହି ବିଧିଟି କିପରି କରିବେ ଠିକ୍ସେ ଜାଣିପାରିବେ ଏବଂ ଭଲ ପାଉଥିବା ଝିଅଟିକୁ ଅତି ସହଜରେ ନିଜର ହାତ ମୁଠାରେ କରିପାରିବେ। ତେ ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ କ'ଣ? ବସ ଭକମ୍ ବସହ, ବସ ଭକମ୍ ବସହ। ଏହି ମନ୍ତ୍ରଟିକୁ ଆପଣମାନଙ୍କୁ କେତେ ଥର ଉଚ୍ଚାରଣ କରିବାକୁ ପଡ଼ିବ ନା 151 ଥର। କିପରି ଉଚ୍ଚାରଣ କରିବେ ନା ବୁଧବାର ଦିନ ରାତି 11ଟାରୁ 12ଟା ମଧ୍ୟରେ ଆପଣ ନିଜ ରୁମ୍ରେ, ଯେଉଁ ରୁମ୍ରେ ଶୋଉଛନ୍ତି, ସେଇ ରୁମ୍ରେ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏକ ସାଧା କାଗଜ ନେବେ ଏବଂ ସେହି କାଗଜରେ ଏହି ମନ୍ତ୍ରଟିକୁ ଲେଖିଦେବେ। ମନ୍ତ୍ରଟିର ନାମ ପୁଣି ଥରେ କହିଦେଉଛି, ବସହ ଭକମ୍ ବସହ। ଏହି ମନ୍ତ୍ରଟିକୁ ଲେଖି ସାରିବା ପରେ ଆପଣମାନେ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଭଲ ପାଉଥିବା ଝିଅର ନାମକୁ ମାତ୍ର 21 ଥର ଉଚ୍ଚାରଣ କରିଦେବେ ଏବଂ ଏହାପରେ ଏହି କାଗଜଟିକୁ ଆପଣମାନେ କ'ଣ କରିବେ ନା ମୋଡ଼ିଦେବେ, ଦୁଇରୁ ଚାରି ଭାଙ୍ଗ କରିଦେବେ। ଯେଉଁପରି ଭାବେ ମୁଁ ବର୍ତ୍ତମାନ କାଗଜଟିକୁ ଭାଙ୍ଗୁଛି, ଠିକ୍ ଏହିପରି ଭାଙ୍ଗି ଦେଇ ଏହି କାଗଜଟିକୁ ଆପଣ ନିଜର ତକିଆ ତଳେ ରଖିଦେବେ ଏବଂ ସେହିଦିନ ରାତିରେ ଆପଣମାନେ ଶୋଇପଡ଼ିବେ ଏବଂ ତା ପରଦିନ ସକାଳୁ ଆପଣମାନେ ଏହି କାଗଜଟିକୁ ନିଜର ତକିଆ ତଳୁ ବାହାର କରିବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଯେଉଁ କାଗଜରେ ଆପଣମାନେ ଏହି ମନ୍ତ୍ରଟିକୁ ଲେଖିଥିବେ, ସେହି କାଗଜରେ ଆପଣମାନେ ସେହି କାଗଜଟିକୁ କ'ଣ କରିବେ ନା ଘର ପାଖରେ ଥିବା ନଈ କିମ୍ବା ପୋଖରୀ ପାଖକୁ ଚାଲିଯିବେ। ସେଇଠି ଆପଣମାନେ କାଗଜଟିକୁ ନିଆଁ ଲଗାଇ ଜାଳିଦେବେ ଏବଂ ଏହାପରେ ସେହି ପାଉଁଶଟିକୁ ସେହି ନଈରେ କିମ୍ବା ସେହି ପୋଖରୀରେ ଭସେଇ ଦେବେ। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟି ଉଚ୍ଚାରଣ କରିବାର ସାଙ୍ଗେ ସାଙ୍ଗେ ସେ ଝିଅ ଆପଣଙ୍କ କଥା ଭାବିବାକୁ ଲାଗିବ ଏବଂ ସକାଳୁ ସକାଳୁ ଆପଣ ଯେତେବେଳେ ଉଠି ଏହି କାଗଜଟିକୁ ଜାଳି ସେ ପାଉଁଶଟିକୁ ଭସେଇ ଦେବେ, ସେତେବେଳେ ପର୍ଯ୍ୟନ୍ତ ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଏହି ବିଧିଟି ଆପଣଙ୍କର ସରିବାର ସାଙ୍ଗେ ସାଙ୍ଗେ ସେ ଝିଅ ଆପଣଙ୍କ କତିକି କିଛି ନା କିଛି ବାହାନା କରି ଦେଖା କରିବାକୁ ପଳେଇ ଆସିବ ଏବଂ ଦିନ ରାତି 24 ଘଣ୍ଟା ଆପଣଙ୍କ କଥା ଭାବିବ। ଯଦି ଆପଣ ସେ ଝିଅ ସହିତ ନିଜର କାମ ବାସନା ପୂରଣ କରିବା ପାଇଁ ଚାହୁଁଥିବେ, ତେବେ ଏହି ବିଧିଟି କରିବା ଦ୍ୱାରା ସେ ଝିଅ ନିଜେ ଆସି ଆପଣଙ୍କୁ ତା ସହିତ କାମ ବାସନା କରିବା ପାଇଁ କହିବ। ତେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନଙ୍କର କିଛି ସମସ୍ୟା ଅଛି, ତେବେ ଆପଣମାନେ ଆମକୁ କମେଣ୍ଟ କରିବା ସହିତ ଆମ ଭିଡ଼ିଓରେ ଦିଆଯାଇଥିବା ମୋବାଇଲ୍ ନମ୍ବରରେ ନିଶ୍ଚିତ ଭାବେ କଲ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ, କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ତେ ପ୍ରିୟ ଭକ୍ତଗଣ, ରହୁଛୁ। ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।